भाव विचार और कर्म परस्पर जड़ित। अच्छा, आमको भाव विचार क्यों से विचार पुणी कर्म रूपांतरित होपर आमको कर्मफल भोगवाक पड़े। सुकर्म हेले सुफल, कुकर्म हेले कुफल, यह कर्मवादर विचार। मात्र प्रश्न होची रात्रि लोक मान बाट जाए निद हो किसी ना किसी विचार आस्था। भावना और विचार मूल स्रोत कौन? दिस इज ए बिग पॉइंट। समस्त टाइम को चाहे आज निद है ओहो केते से भावना किसी किसी ये कल्पनार साम्राज्य आम भाषुचे। हेले मूल जिनस आम टे गभीर भितर को जाकि चिंता कले जना पड़ो जे ये भाव और विचार सृष्टि क्यों हो यार मूल स्रोत कौन? कहीं ना आ द्वारा आम बहुत प्रभावित। ये ही आमर भाग्य निर्धारित के भाव और विचार। कारण गोटे भाव सृष्टि है। धरनी गोटे भाव मु गोटे कार किनी था ये भाव जो सृष्टि हम से विचार त्वरान्वित हम फिर ता कार देख आ कार देख ये यूट्यूब रे से कार केमती अच्छे यार फैसिलिटीज कौन देखार आरंभ हो भाव विचार बुड़ी गले तापर ये मिले सहित चर्चा सी मिले सहित चर्चा यहाँ भल कि भल कि चलो एमती बाध्य आप कौन करेंगे गोटे दिन से जिन आम कर्म रूपांतरित होगा। विचार आसवा संगे संगे कर्म रूपांतरित हो। मोर मुख्य विषय होची ये जो भाव बा विचार सृष्टि होची एटा भितरु ना बाहर, राइट? तो यह उभय दृष्टि आम देखा पड़े। किंतु मुख्यतः बाहर वातावरण बाहर परिवेश वो आमर फ्रेंड सर्कल सोसाइटी इत्यादि समाज तापरे एक्चुअली श्वास सहित आमर भाव विचार जड़ित, राइट? वायुमंडल जो औरा माध्यम आमर मस्तिष्क श्वास भाव तीन जिन जड़ित। ता छड़ा परिस्थिति दृश्य और अन्य सहित आलोचना बा किसी उपभोग करिवार अभिलाष ये आमको प्रभावित कर। किंतु जिते जाए श्वास चलुव से जाए भाव विचार आमको छुंथव। यस, जिते जाए भाव विचार लगी रही से जाए से गुड़ाक सब स्थिर रही कार्य रूपांतरित करेंगे फिर आमको फल भोग पड़े, राइट? ए तो आम मुकुली पारिबा ना। किंतु ये भाव का ऊपर निर्भर जड़े बंधु मत पचारे मुझे डीप चिंता करे मूल अंश को जावाई चेष्टा करे जे गोटे जिनस कर तार मूल कौन तार स्रोत कौन से हिसाब से गोटे दिन भावना भावना क्यों था नथ्य भावना राइट राइट या मन तो भारी चंचल आपण जानते मन दशारू भाव जन्म यह अति सूक्ष्म अति सूक्ष्म को कैच करना तो सहज ना। आ मन तो सब विचलित कारण अनुभूति गुड़िक आमर अनुभूति जोटा देखुचे भाव विचार सृष्टि कर। किंतु सूक्ष्म शरीर सबकॉन्शियस माइंड आम गोटे विचार सी आमको घाटी करे। किंतु सूक्ष्म शरीर जन्म पूर्व समय भावना अभिलाष
ଛୁପିକି ରହିଥିବ ସେଗୁଡ଼ାକ ବେଳେବେଳେ କ'ଣ ହେବେ ଉନ୍ମୋଚିତ ହେଇଯିବେ ବାହାରି ସେ ସ୍ମୃତି ଆମକୁ ଟାଣିଦେବ ରାଇଟ୍ ରାଇଟ୍। ଏହି ହିସାବରେ ଭାବ ଇନର୍ ଥଟ୍ ସେ ଅଟୋମେଟିକାଲି ମନୋଦଶାକୁ ନେଇ ଏବଂ ଦୃଶ୍ୟ ହେଉଛି ସେକେଣ୍ଡ ପଏଣ୍ଟ। ତେଣୁକରି ଗୌତମ ବୁଦ୍ଧ ଚାଲିଲା ବେଳେ ଚାରି ପାଦ ଅନେଇବାକୁ ଅଧିକ ଅନେଇବାକୁ ଆବଶ୍ୟକ ନାହିଁ। କାରଣ ଅଧିକ ଦୃଷ୍ଟି ଚାଳନ କଲେ ବିଚାର ଦ୍ୱାରା ପ୍ରଭାବିତ ହେବାର ଚାନ୍ସେସ୍ ଅଛି। ଅଧିକ ବାସନା ବା ଆକାଂକ୍ଷା ଦ୍ୱାରା ପ୍ରଭାବିତ ହେବାର ଚାନ୍ସ ଅଛି, ଯାହାଫଳରେ ମନୁଷ୍ୟ ଦୁଃଖ ଭୋଗିପାରେ, କଷ୍ଟ ଭୋଗିପାରେ। ଏଣୁ ସେମାନେ କହୁଥିଲେ ଚାଲିଲା ବେଳେ ଚାରି ପାଦ ଆଗକୁ ବାସ୍, ଏତିକି ନିଜର ସୁରକ୍ଷା ପାଇଁ ଆବଶ୍ୟକ। ତ ଆଜିକାଲି ତ ଚାଲିବା କଥା ଛାଡ଼, ଚଲେଇବା ଜିନିଷ ଯାକ ଆସିଗଲାଣି, ଗାଡ଼ି ଗୁଡ଼ା ଏସବୁ ଯାକ। ତେଣୁ ଆଉ ଚାରି ପାଦ କାମ ନ ଦେଇପାରେ, ତଥାପି ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଜଣେ ଗୋଟେ ଜିନିଷ କହୁଛି ବୋଲେ କାହିଁକି କହୁଛି, ସେ ତାଙ୍କର କ'ଣ ଗୋଟେ ଏମିତି ଅନୁଭବ ନଥିଲେ ସେମାନେ କହିବେ କି ଏଟାକୁ ସିରିୟସଲି ନେବା କଥା। ଆମେ କିନ୍ତୁ ଟେକ୍ ଇଟ୍ ଇଜି କହୁଛେ, ଅସୁବିଧାରେ ପଡ଼ିଲେ ମଧ୍ୟ ଆମେ ଟେକ୍ ଇଟ୍ ଇଜି ଏକା କହୁଛେ। ତେଣୁ ଆକୁ ଇଂଲିଶରେ ମଧ୍ୟ ଗୋଟେ କନସେପ୍ଟ ଅଛି ଭାବନାକୁ ନେଇକରି, ଭାବ ଯୋଗ ବୋଲି କହିବେ ଜୈନମାନେ। ଜୈନ ଧର୍ମର ଲୋକମାନେ ଭାବ ଯୋଗ କର, ସେ ଭାବ ଯୋଗରେ ସେ କାମଟି ତୁମ ପାଖରେ ସକ୍ସେସଫୁଲ୍ ହେଇଯିବ। ସେଟା ଇଂଲିଶରେ ଲ ଅଫ୍ ଆଟ୍ରାକ୍ସନ୍ ବୋଲି କହିବେ। ଲ ଅଫ୍ ଆଟ୍ରାକ୍ସନ୍ର ବହୁତ ଗୁଡ଼ିଏ ଭିଡ଼ିଓ ହେଇଥିବ। ଆମେ କୌଣସି ଲ ଅଫ୍ ଆଟ୍ରାକ୍ସନ୍ ତିଆରି କରିବାକୁ ଦରକାର ନାହିଁ। କେତେ ଗୁଡ଼ିଏ ଜିନିଷ ଆପଣଙ୍କର ଅନୁଭବରେ ଥିବ, ସେ ଆପେ ଆପେ ତିଆରି ହେଇଯାଏ। ଭାବ ତିଆରି ହେବ, ବିଚାରରେ ଘାଣ୍ଟି ଦେବ, ତାପରେ କ୍ରିୟାରେ ରୂପାନ୍ତରିତ କରିଦେବ। ଫେରେ ଆପଣଙ୍କୁ ଭଲ ହେଇପାରେ, ଖରାପ ହେଇପାରେ, ସେଟା ଆପଣଙ୍କର କର୍ମ ଉପରେ ନିର୍ଭର କରିଥାଏ। ରାଇଟ୍। ତ ଏଇଭଳି ଭାବରେ ଭାବର ମୂଳ ସ୍ରୋତଟା କ'ଣ ଖୋଜୁ ମନୋଦଶା ଓ ବାୟୁମଣ୍ଡଳ ଦୁଇଟା ହିଁ ବାହାରିବ। କାହିଁକି ଆମର ବ୍ରେନ୍ରେ ଥିବା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଫୋର୍ସ କ'ଣ କରୁଛି, ବାହାର ବାତାବରଣରେ ବୁଲୁଥିବା ଭାବ ଓ ବିଚାର ଗୁଡ଼ିକ, ସେଟା ଆକାଶ ବୋଲୁଛେ ଆମେ, ସେ ଆକାଶରେ ଥିବା ଚିନ୍ତନା ଗୁଡ଼ିକ ଆମର ବି ଷ୍ଟୋର୍ ହେଇକି ଅଛି, କିମ୍ବା ଅନ୍ୟମାନଙ୍କର ଯେଉଁମାନେ ମରିଯାଇଥିବେ ସେମାନଙ୍କର ଆତ୍ମା ମଧ୍ୟ ବିଚଳିତ ହେଇକି ବୁଲୁଥିବ, ସେମାନେ ମଧ୍ୟ ଆମକୁ ରେସ୍ ଛାଡ଼ିବେ। ସେ ରେସ୍ରେ ପ୍ରଭାବିତ ହୋଇ ଆମର ଭାବ ବିଚାର ଚେଞ୍ଜ ହେଇଯିବ। ବେଳେବେଳେ ଗୋଟେ ଶାନ୍ତଶିଷ୍ଟ ଲୋକ ହଠାତ୍ ରାଗିଯିବାର ଆପଣ ଦେଖିବେ, ଆଉ ବେଳେବେଳେ ରାଗି ଲୋକ ହଠାତ୍ ଗୋଟେ ନମ୍ରତା ଓ ସହନଶୀଳତାର ଇଏରେ ଦେଖିବେ। ଏସବୁ ପରିବର୍ତ୍ତନ ସଡନ୍ ହେଇଯିବାର କାରଣ କ'ଣ? ଏସବୁ ବାହ୍ୟ ପ୍ରବାହ ଅଛି। କେବଳ ବାୟୁ ପ୍ରବାହ ନୁହେଁ, ବାହ୍ୟ ପ୍ରବାହ ବି ଅଛି। ବାହ୍ୟ ଜଗତର ବିଭିନ୍ନ ଆତ୍ମା ଗୁଡ଼ିକର ରେସ୍ ଆମ ବ୍ରେନ୍କୁ ଶ୍ୱାସ ବାଟେ ପ୍ରବେଶ କରିଯିବ। ଶ୍ୱାସ ବାଟେ ପ୍ରବେଶ କରି ଯାଇକି ସେ କ'ଣ କରିବ, ବିଚାର ଚକ୍ରକୁ ଧରିଦେବ। ବିଚାର ଚକ୍ରରେ ଆମର ବୁଦ୍ଧି କେବେ ଭ୍ରଷ୍ଟ ହେଇଯାଇପାରିବ, ଆମର ବୁଦ୍ଧି କେବେ ଅତି ଉତ୍କୃଷ୍ଟ ବି ହେଇଯାଇପାରିବ। ଏସବୁ ଯାକ ଧୀର ସ୍ଥିରରେ ଆମେ ଯଦି ଭାବି ଧ୍ୟାନ କରି ବସିଲେ ଏ ସମସ୍ତ ସୂକ୍ଷ୍ମ ଜିନିଷ ଗୁଡ଼ିକ ଜାଣିପାରିବା। ବଡ଼ ବିଚିତ୍ର କଥା କିଛି ନାହିଁ ଏଥିରେ। କିନ୍ତୁ ଏଠି ଟିକେ ମଜା ଲାଗିବ ଏଗୁଡ଼ାକ ଜିନିଷ ବିଷୟରେ ମଧ୍ୟ ଆମେ କିଛି ସମୟ ଜୀବନର କାଢ଼ି ଚିନ୍ତା କରିବା, କ'ଣ ଏମିତି ହେଉଛି, କାହିଁକି ଏମିତି ହେଉଛି, ଆକ୍ଚୁଆଲି ଭାବ କେମିତି ଅଛି, ବିଚାର କେମିତି ହେଉଛି, କ୍ରିୟାରେ କେମିତି ରୂପାନ୍ତରିତ ହେଉଛି। ମୁଁ ତ କିଛି ଜାଣିପାରିନି, ଏତେ ସବୁ ଘଟିଗଲା କି? ଜଣେ କହୁଥିବେ ହଁ ଘଟି ଯାଇଥିବ। ଇଏ ହିଁ ଲାଇଫ୍ର ଗୋଟେ ବଡ଼ ଇଣ୍ଟରେଷ୍ଟିଂ ଥିଙ୍ଗ। ତେଣୁ ଥ୍ୟାଙ୍କ ୟୁ ଫର୍ ୱାଚିଂ।